ମିଟର ଦୌଡ଼ରେ ହେଭିୱେଟ୍ ମହିଳା। ରାଜଧାନୀରେ ହେବ ବିଗ୍ ଫାଇଟ୍। ସମାଜସେବୀ ସାମ୍ବାଦିକା ଓ ଲେଖିକାଙ୍କ ଭିତରେ ହେବ ତ୍ରିମୁଖୀ ଲଢ଼େଇ। ମଧୁସ୍ମିତା ଆଚାର୍ଯ୍ୟ, ସୁଲୋଚନା ଦାସ, ସୁନୀତି ମୁଣ୍ଡ। ସାରା ଓଡ଼ିଶାର ନଜର ଭୁବନେଶ୍ୱର ମେୟର ଉପରେ ରହିଥିବା ବେଳେ ତିନି ପ୍ରମୁଖ ଦଳ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା ପରେ ଆଜି ନିଜ ନିଜ କାର୍ଡ ଖୋଲିଛନ୍ତି ବିଜେଡି ଓ ବିଜେପି। ସାମ୍ବାଦିକା ତଥା ଭିନ୍ନକ୍ଷମ ଓ ସଶକ୍ତିକରଣ ବିଭାଗର ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ପ୍ରତିଷ୍ଠିତ ଲେଖିକା ସୁନୀତି ମୁଣ୍ଡଙ୍କୁ ଭୁବନେଶ୍ୱରରୁ ମେୟର ପ୍ରାର୍ଥୀ କରିଛି ବିଜେପି। ପ୍ରାର୍ଥୀଙ୍କ ମତ ନିର୍ବାଚନ ଜିତିଲେ ଲୋକଙ୍କ ପାଇଁ କାମ କରିବୁ, ତେଣୁ ଏଇ ଯେଉଁ ମେୟର ପଦବୀଟି ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜିଂ ଜବ୍। ସମସ୍ତଙ୍କର ଆଶୀର୍ବାଦ ରହିଲେ, ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଇଟାକୁ ଜିତିବ। ଏବଂ ଖାଲି ଜିତିବ ନେଇ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ନମ୍ବର ୱାନ୍ ସିଟିରେ ପରିଣତ କରିବା ପାଇଁ, ଭୁବନେଶ୍ୱରକୁ ସ୍ଲମ୍ ଫ୍ରି କରିବା ପାଇଁ, ଭୁବନେଶ୍ୱରରେ ପ୍ରତ୍ୟେକ ବ୍ୟକ୍ତି ସବା ଶେଷରେ ଥିବା ବ୍ୟକ୍ତିଟି ପାଖରେ ସମସ୍ତ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଏବଂ ଭୁବନେଶ୍ୱରକୁ ଗୋଟେ ସ୍ୱଚ୍ଛ ସହର ଭାବରେ ଯେମିତି ନମ୍ବର ୱାନ୍ ହେଇକି ରହିବ ସେ ଦିଗରେ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଆସୁଛି, କରିବ ମଧ୍ୟ। ସମସ୍ତଙ୍କର ସ୍ୱପ୍ନ କେମିତି ପୁରା ହେବ ମ୍ୟାଡ଼ାମଙ୍କର ନେତୃତ୍ୱରେ, ରାଜ୍ୟ ସଭାପତିଙ୍କର ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ମୁଁ ସେହି ଦାୟିତ୍ୱଟିକୁ ପ୍ରାଣପଣେ ଚେଷ୍ଟା କରିବି ବୋଲି ଆଶା କରୁଛି। ଆଉ ଏହି ଆଶା ମୋର ପୂରଣ ହେବ ସେତେବେଳେ ଆପଣ ସମସ୍ତଙ୍କର ଯେତେବେଳେ ସହଯୋଗ ରହିବ, ଆଶୀର୍ବାଦ ରହିବ। ସେପଟେ ବହୁ ମାନସ ମନ୍ଥନ ପରେ କଟକରୁ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେଡି। ପୂର୍ବରୁ କଂଗ୍ରେସ ଗିରିବାଳଙ୍କୁ ମଇଦାନକୁ ଓହ୍ଲାଇ ସାରିଛି, ତେବେ ବିଜେପି ଏଯାଏଁ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ବ୍ରହ୍ମପୁରର ମେୟର ଆସନ ପାଇଁ ବିଜେପି ଓ କଂଗ୍ରେସ କାହା ନାଁ ଘୋଷଣା କରିନଥିବା ବେଳେ ଆଗୁଆ ଭାବେ ପୂର୍ବତନ କର୍ପୋରେଟର ସଂଘମିତ୍ରା ଦଳେଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଛି। ପ୍ରକୃତରେ ମୁଁ ବହୁତ ଖୁସି ଆଉ ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି। ଏଭଳି ଏକ ଗୁରୁ ଦାୟିତ୍ୱ କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରାୟ ଜାରି କରିଛନ୍ତି। ଆଜି ଦିନରେ 10,000 କୋଟି ଟଙ୍କାର ପ୍ରୋଜେକ୍ଟ କଟକରେ ଚାଲିଛି, ଏ ନୂଆ ରୂପରେ କାହାକୁ ଅଗ୍ରସର କେମିତି ହେଇପାରିବ, ସେଭଳି ମୁଁ ଯଦି କିଛି ଏ କାମକୁ ଆଗେଇ ନେଇପାରିବି ସେ ବିଶ୍ୱାସ ବର୍ଷା ମୋ ଉପରେ ରଖୁଛନ୍ତି। ଆପଣ ନାଗରିକ ସମସ୍ୟା କହିଲେ ଆପଣ ରାସ୍ତାଘାଟ କଥା ସହିତ, ଜାଗା ମିଶନ କଥା ସହିତ, ଜଳ ସମସ୍ୟା କଥା କହିଛନ୍ତି। ଏ ସବୁ ସମସ୍ୟାର ସମାଧାନ ବିଜୁ ଜନତା ଦଳ କରିଆସିଛି ଏବଂ ଆଗକୁ ଯାହା ରହିବ ଟିକେ ସବୁ ସମସ୍ୟା ଗୋଟେ ସମୟରେ ସମାଧାନ ହେଇପାରିବ ନାହିଁ, ଯାହା ଫେଜ୍ ୱାଇଜ୍ ଅଛି ତାକୁ ଆମେ ସମାଧାନ କରିବା ଆମର ମୁଖ୍ୟ ଲକ୍ଷ୍ୟ ରହିବ। ସେପଟେ କର୍ପୋରେଟର ପାଇଁ ଟିକେଟ୍ ମିଳିବା ପରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀମାନେ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରୁଥିବା ଦେଖିବାକୁ ମିଳିଛି। ଆଜି ସୁଦ୍ଧା ଭୁବନେଶ୍ୱରରୁ 40 ଜଣ, ବ୍ରହ୍ମପୁରର 15, କଟକରୁ 13 ଜଣ କର୍ପୋରେଟର ପାଇଁ ନାମାଙ୍କନ ଭରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ବିଜେଡି ମଧ୍ୟ ନିଜର ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।